ଆଜ୍ଞା ଯେତେବେଳେ ଗୋଟେ ଉପାନ୍ତ ଅଞ୍ଚଳର ପିଲା ପାଠ ପଢ଼େ ଆଉ ଭଲ ପାଠ ପଢ଼େ, ତାକୁ ନେଇ ମାତ୍ର ତା ଘର ଲୋକ ଆଉ ସେ ନିଜେ ବହୁତ ଖୁସିରେ ଥାନ୍ତି। ଆଉ ସେତେବେଳେ ଯଦି ବଡ଼ କଲେଜ ଯାଇକି ପାଠ ପଢ଼ିଥିବ ନା, ଓହ ଅଲଗା ପ୍ରକାରର ଗୋଟେ ଖୁସି। ସତେନି ସେମିତି ଗୋଟେ ପିଲାଟେ ମାତ୍ର ବଡ଼ କଲେଜରେ ଯାଇକି ବହୁତ ପାଠ ପଢ଼ିଥିଲେ, କଲେଜଟା ଦେଖିବେ ଦେଖିଲେ। ଦେଖିଲେଡ଼ି ଏବେ ଦେଖନ୍ତୁ ଝିଅର ଆଡ଼ମିଟ୍ କାର୍ଡ଼ ଆଉ ଝିଅର ସାର୍ଟିଫିକେଟ୍, ମାତ୍ର ଚାରିଥର ସେମିଷ୍ଟାର ପରୀକ୍ଷାରୁ ତିନିଥର ସେମିଷ୍ଟାର ପରୀକ୍ଷା ଦେଇକି ରେଜଲ୍ଟ ବାହାରିଗଲା। ଚାରିଥରକର ସେମିଷ୍ଟାର ପରୀକ୍ଷା ବି ଦେଇଦେଲେ, ହେଲେ ରେଜଲ୍ଟ ବାହାରିଲା ବେଳକୁ ସ୍କୁଲ ମାନେ କଲେଜର କର୍ତ୍ତୃପକ୍ଷ କହୁଛନ୍ତି, ତେମେ ଆଜ୍ଞା ଆମ କଲେଜର ନୁହଁ। ଏଟେ କଥା ହେଲା ବା, ଇଏ କେଉଁ ପ୍ରଥମ ଦ୍ୱିତୀୟ ପାଠ ହୋଇଛି କି ପିଲା ଆଉ ଥରେ କ୍ଲାସ୍ରେ ପଢ଼ିଯିବ? ଆଜ୍ଞା ଏ କଥା ବଡ଼ ବଡ଼ ବୁଦ୍ଧିଜୀବୀ ମାନେ ବି ମୁଣ୍ଡରେ ହାତ ଦେଉଛନ୍ତି, ଆଜ୍ଞା ଯଦି ସେ କଲେଜର ପିଲା ସିଏ ନୁହେଁ ତାହେଲେ ତାଙ୍କ ନାଁରେ ଆଡ଼ମିଟ୍ କାର୍ଡ଼ ବାହାରିଲା କେମିତି ଟିକେ ଦେଖୁନାହାନ୍ତି। ଏଇଠି ଏ କଥା ଦେଖିକି ମୋ ସହିତ ଏଇଠି ଆହୁରି ଜଣେ ସାର୍ ବି କିଅଣ କହିଲେଣି, ଆଦିବାସୀ ଛାତ୍ରୀ ଆଉ ଏତେ ମେଧାବୀ ଛାତ୍ରୀଟିଏ ଆଉ ଉଚ୍ଚ ସ୍ତରକୁ ଯାଇପାରିଲା ପାଠ ପଢ଼ିକିରି, ଆଉ ପି ଜି କରିପାରିଲା ଇକୋନୋମିକ୍ସରେ ଏବଂ ପରୀକ୍ଷା ମଧ୍ୟ ଦେଲା, କିନ୍ତୁ ଦୁଃଖର ସହିତ ତାକୁ ତାର ରେଜଲ୍ଟଟାକୁ ବିତାଡ଼ କରିଦିଆଗଲା। କାରଣ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ଯେଉଁ ଅନଲାଇନ୍ରେ ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, ଆଦିବାସୀ ଇଲାକାରେ ସେମାନେ ଏଇସବୁ ଟେକ୍ନୋଲୋଜିରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଠିକ କଥା କହିଛନ୍ତି ଆଜ୍ଞା, ଆଜିକାଲି ଯେଉଁ ଅନଲାଇନ୍ ଅଫଲାଇନ୍ ଛେନଲାଇନ୍ ଯେଉଁଟା ହେଉଛି ସେଇ ପିଲାମାନେ ତାଠୁ ଟିକେ ଦୂରରେ, କିନ୍ତୁ ସେ ତ ପାଠ ପଢ଼ିଛନ୍ତି ପରୀକ୍ଷା ବି ଦେଇଛନ୍ତି, ତିନିଟା ରେଜଲ୍ଟ ସେମିଷ୍ଟାର ରେଜଲ୍ଟ କେମିତି ବାହାରିଲା, ଆଉ ଲାଷ୍ଟ ବେଳକୁ ପରୀକ୍ଷା ଦେଲା ବେଳକୁ ଆଡ଼ମିଟ୍ କାର୍ଡ଼ କେମିତି ବାହାରିଲା, ଆଉ ତା ଦେହରେ ପୁଣି ରେଜଲ୍ଟ ବାହାରିଲା ବେଳକୁ କିନ୍ତୁ ତମର ସ୍କୁଲ ପିଲା ସେ ହେଲେନି। ହେଇଟି ପରା ଆହୁରି ଜଣେ ଆଜ୍ଞା କିଅଣ କହିଲେଣି, ସରକାରଙ୍କୁ ଅନୁରୋଧ କରିଛି ଯେ ତାର CLC ପୁଣି ଥରେ ରିଷ୍ଟୋର କରାଯାଉ। ଆଜ୍ଞା ଇଏ ହେଉଛି SKCG ଅଟୋନୋମସ୍ କଲେଜ, ଏଇ କଲେଜରେ ଅର୍ଥନୀତିରେ ଏଇ ଭଉଣୀ ଜଣକ ଚାରିଥର ପରୀକ୍ଷା ଦେଲେ, ଚାରିଟା ସେମିଷ୍ଟାର, ତିନିଟା ସେମିଷ୍ଟାରର ପରୀକ୍ଷାର ରେଜଲ୍ଟ ବାହାରିଲା, ଲାଷ୍ଟ ରେଜଲ୍ଟ ବେଳକୁ କିଅଣ କହୁଛନ୍ତି ସେ ଭଉଣୀ ନିଜେ କହିବେ ଶୁଣନ୍ତୁ। ଦୁଇ ବର୍ଷ SKCG ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, କିନ୍ତୁ ମୋର ଫାର୍ଷ୍ଟ ସେକେଣ୍ଡ ସେମି ଥାର୍ଡ଼ ଫୋର୍ଥ ରେଜଲ୍ଟ ମାନେ ସେମିଷ୍ଟାର ସରିଲାଣି, କିନ୍ତୁ କଲେଜରେ କହୁଛନ୍ତି କି ତୁମ ଏ କଲେଜର ଛାତ୍ରୀ ନୁହେଁ, ସାର୍ଟିଫିକେଟ୍ ବି ମିଳିବୁନି ବୋଲି କହୁଛନ୍ତି ସାର୍ ମାନେ, ସେଥିପାଇଁ ମୁଁ କ'ଣ କରିବି, ମୋର କ୍ୟାରିୟରଟା ଅନ୍ଧକାର ହୋଇଯାଉଛି ସାର୍, ମୁଁ କ'ଣ କରିବି ବୁଝିପାରୁନି। ଏମିତି କେଉଁଠି ହେଲାଣି, ଆଉ ଯେଉଁଠି ହେଇଛି ସେଇଠି ଏ ପିଲାମାନେ ହିଁ ସଫର ହେଇଛନ୍ତି। ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ, ସରକାର ଯାହା ବର୍ତ୍ତମାନ ନିଷ୍ପତ୍ତି ନେବେ ସେଇ ପ୍ରକାରରେ ଗତକାଲି ମଧ୍ୟ ଆମର ଆଞ୍ଚଳିକ ଉପନିର୍ଦ୍ଦେଶକ ଆସି ଗୋଟିଏ ତଦନ୍ତ କରିକି ଯାଇଛନ୍ତି, ତେଣୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ଆଜ୍ଞା ସବୁ ପରେ ବି ମୁଁ ଗୋଟେ କଥା ଆଜ୍ଞା କହିବି, ଏଠି ଆପଣ ତଦନ୍ତ କରନ୍ତୁ, ଖୋଜ ଖବର ନିଅନ୍ତୁ, ଯୋଉଡ଼ା ବି କରନ୍ତୁ, ହେଲେ ଏଇ ଯେଉଁ ଗରିବ ପିଲାଟି ତାର ଜାଗାରୁ ଆସିକି ଏତିକି କଷ୍ଟ କରିକି ଏତିକି ପାଠ ପଢ଼ିବା ବହୁତ ବଡ଼ କଥା, ଆଉ ତାହିଁରେ ଯଦି ଆପଣଙ୍କ ତଦନ୍ତ ଫଦନ୍ତରେ ତାର ଗୋଟେ ବର୍ଷ ଲସ୍ ହେଇଗଲା, ଆପଣ କ'ଣ ତାର ଗୋଟେ ବର୍ଷ ଫେରେଇ ଦେଇପାରିବେ ନା ଚାକିରିଟା ସାଙ୍ଗେ ସାଙ୍ଗେ ଦେଇପାରିବେ? ଦୁଇ ବର୍ଷ SKCG ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, କିନ୍ତୁ ମୋର ଫାର୍ଷ୍ଟ ସେକେଣ୍ଡ ସେମି ଥାର୍ଡ଼ ଫୋର୍ଥ ରେଜଲ୍ଟ ମାନେ ସେମିଷ୍ଟାର ସରିଲାଣି, କିନ୍ତୁ କଲେଜରେ କହୁଛନ୍ତି କି ତୁମ ଏ କଲେଜର ଛାତ୍ରୀ ନୁହେଁ, ସାର୍ଟିଫିକେଟ୍ ବି ମିଳିବୁନି ବୋଲି କହୁଛନ୍ତି ସାର୍ ମାନେ, ସେଥିପାଇଁ ମୁଁ କ'ଣ କରିବି, ମୋର କ୍ୟାରିୟରଟା ଅନ୍ଧକାର ହୋଇଯାଉଛି ସାର୍, ମୁଁ କ'ଣ କରିବି ବୁଝିପାରୁନି। ଭାବନ୍ତୁ ଗୋଟେ ଉପାନ୍ତ ଅଞ୍ଚଳର ପିଲା ଆସିକି ଏତେ ପାଠ ପଢ଼ିବ, ତା ମନରେ କେତେ ଡ୍ରିମ୍ ଥିବ କି ମୁଁ ଚାକିରି କରିବି, ମୋ ଘର ଲୋକଙ୍କୁ ପୋଷିବି, ମୋତେ ଗୋଟେ ଭଲ ଅପରଚୁନିଟି ମିଳିବ, କିନ୍ତୁ ଦେଖିଲା ବେଳକୁ ଏଙ୍କେ ତାଙ୍କର ପୁରା ରେଜଲ୍ଟ ଖାତା ଛଡ଼େଇ ନେଲା ଭଳିଆ କରିବ ଅବସ୍ଥା, ତାହେଲେ ଏଇଠି କ'ଣ ହବ? ଆଉ ବେଳେବେଳେ ଆମର ଶିକ୍ଷାର ଅବସ୍ଥା କେଉଁ ସ୍ତରକୁ ଯାଉଛି ଖାଲି ଟିକେ ଦେଖନ୍ତୁ, ମୁଁ ବୁଝିପାରୁନି, ଯଦି ତମ କଲେଜର ସିଏ ନୁହେଁ ଆଡ଼ମିଟ୍ କାର୍ଡ଼ ତମେ ଦେଲ କେମିତି, ପରୀକ୍ଷା ସିଏ ଦେଲେ କେମିତି, ଆଉ ଦେଇସାରିଲା ପରେ ଏବେ କ'ଣ ତଦନ୍ତ ଛେନା ଗୁଡ଼ ଆଉ କ'ଣ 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 କହୁନାହାନ୍ତି?
ଆଜ୍ଞା ମୁଁ ଏତେ କଥା କିଛି ଜାଣିନି, ମୁଁ ଗୋଟେ ଖାଲି ସମସ୍ତଙ୍କୁ ଅପିଲ୍ କରିବାକୁ ଚାହିଁବି, ଯେଉଁମାନେ ଝିଅଙ୍କୁ ସାହାଯ୍ୟ କରିପାରିବେ, ଯେଉଁମାନେ ସେ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ଲିଜ୍ ଯଥାଶୀଘ୍ର ତାଙ୍କେ ତାଙ୍କର ରେଜଲ୍ଟ କେମିତି ତାଙ୍କୁ ଦିଆଯିବ, କେଉଁ କଲେଜର, ଯେଉଁ କଲେଜର ବି ଆପଣ ଦେବାକୁ ଚାହୁଁଛନ୍ତି କି କ'ଣ କରିବାକୁ ଚାହୁଁଛନ୍ତି ଆଜ୍ଞା କରିଦିଅନ୍ତୁ, ତାଙ୍କର ଗୋଟେ ବର୍ଷ ବରବାଦ କରନ୍ତୁନି। ସେଇ ପିଲା ତାଙ୍କର ଆଖିକୁ ଦେଖିଲେ ବୁଝାପଡ଼ୁଛି ତାଙ୍କ ଆଖିରେ ମାତ୍ର କେତେ ସ୍ୱପ୍ନ ଅଛି, ତାଙ୍କେ ପାଠ ପଢ଼ିକି ଗୋଟେ ଜାଗାରେ ପହଞ୍ଚିବେ, ନିଜ ଗୋଡ଼ରେ ଛିଡ଼ା ହେବେ। ପ୍ଲିଜ୍ ତାଙ୍କ ସ୍ୱପ୍ନକୁ ଭାଙ୍ଗନ୍ତୁନି, ଛାଡ଼ନ୍ତୁ, ଦେଖାଯାଉ ଆଗକୁ ଜଗନ୍ନାଥ ତାଙ୍କ ସହିତ କ'ଣ କରୁଛନ୍ତି।